ଭାରତୀୟ ଦଳକୁ ବଡ଼ ଝଟକା। ପ୍ରାକ୍ଟିସ୍ ବେଳେ ଆହତ ହେଲେ ବିଶ୍ୱର ଏକ ନମ୍ବର ବ୍ୟାଟ୍ସମ୍ୟାନ। ଭାରତୀୟ କ୍ରିକେଟ୍ ଦଳ ଟି ଟ୍ୱେଣ୍ଟି ବିଶ୍ୱକପ୍ 2024ର ସୁପର 8ରେ ଏଣ୍ଟ୍ରି କରିଛି। ବର୍ତ୍ତମାନ ଏହି ରାଉଣ୍ଡରେ ଦଳର ପ୍ରଥମ ମ୍ୟାଚ୍ ଜୁନ୍ 20ରେ ବାରବାଡୋସ୍ରେ ଆଫଗାନିସ୍ତାନ ବିପକ୍ଷରେ ଖେଳାଯିବ। କିନ୍ତୁ ଏହା ପୂର୍ବରୁ ମଧ୍ୟ ଭାରତୀୟ ଦଳକୁ ଲାଗିଛି ବଡ଼ ଝଟକା। ନେଟ୍ ପ୍ରାକ୍ଟିସ୍ ବେଳେ ICC ୱାର୍ଲଡ ଟି ଟ୍ୱେଣ୍ଟି ରାଙ୍କିଙ୍ଗର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଆହତ ହୋଇଛନ୍ତି। ଥ୍ରୋ ଡାଉନ୍ ସାମ୍ନା କରୁଥିବା ବେଳେ ବଲ୍ ତାଙ୍କ ହାତରେ ବାଜିଥିଲା। ସଙ୍ଗେ ସଙ୍ଗେ ଟିମ୍ର ଫିଜିଓ ଆସି ସୂର୍ଯ୍ୟଙ୍କର ଟ୍ରିଟମେଣ୍ଟ କରିଥିଲେ। ଏହି ସମୟରେ ସୂର୍ଯ୍ୟଙ୍କୁ ବହୁତ ଯନ୍ତ୍ରଣା ଅନୁଭବ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଗୋଟିଏ ଭଲ କଥା ହେଉଛି, ସୂର୍ଯ୍ୟଙ୍କ ଆଘାତ ଅତ୍ୟନ୍ତ ଗୁରୁତର ନୁହେଁ। ପେନ୍ କିଲର୍ ସ୍ପ୍ରେ ପରେ ସୂର୍ଯ୍ୟକୁମାର ପୁଣି ଥରେ ବ୍ୟାଟିଂ ପ୍ରାକ୍ଟିସ୍ କରିଥିଲେ। ତେବେ ସୂର୍ଯ୍ୟ ଯେତେବେଳେ ଆହତ ହୋଇଥିଲେ ସେତେବେଳେ ଭାରତୀୟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ଅନେକ ଟେନସନ୍ରେ ଦେଖିବାକୁ ମିଳିଥିଲା। ତାଙ୍କୁ ସୂର୍ଯ୍ୟଙ୍କ ନିକଟରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ଦ୍ରାବିଡ଼ ଉଭୟ ସୂର୍ଯ୍ୟ ଏବଂ ଫିଜିଓଙ୍କ ସହ କଥା ହୋଇଥିଲେ। ସୂଚନା ଥାଉ କି 17 ଜୁନ୍ରେ ଭାରତୀୟ ଦଳ ଅପ୍ସନାଲ୍ ତାଲିମ ନେଇଥିଲା, କିନ୍ତୁ ଏଥିରେ ସମସ୍ତ ଖେଳାଳି ମଧ୍ୟ ଭାଗ ନେଇଥିଲେ। ଏହି ସମୟରେ ଖେଳାଳିମାନେ ମୁଖ୍ୟ ବୋଲରଙ୍କ ଭଳି ଥ୍ରୋ ଡାଉନ୍ର ସମ୍ମୁଖୀନ ହୋଇଥିଲେ। ରାହୁଲ ଦ୍ରାବିଡ଼ ଏବଂ ବାକି କୋଚିଂ କର୍ମଚାରୀମାନେ ମଧ୍ୟ ଥ୍ରୋ ଡାଉନ୍ କରି ଖେଳାଳିମାନଙ୍କୁ ଅଭ୍ୟାସ କରିଥିଲେ। ବାସ୍ତବରେ ସୂର୍ଯ୍ୟକୁମାର ଆଗାମୀ ମ୍ୟାଚ୍ରେ ଭାରତୀୟ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଭାବେ ପ୍ରମାଣ କରିବାକୁ ଯାଉଛନ୍ତି। ଆମେରିକା ବିପକ୍ଷ ପ୍ରଥମ ରାଉଣ୍ଡ ମ୍ୟାଚ୍ରେ ସେ ଏକ କଠିନ ପରିସ୍ଥିତିରେ ଅପରାଜିତ 50 ସ୍କୋର କରି ଦଳ ବିଜୟ ହାସଲ କରିଥିଲା। ଏହି ବିଜୟ ପରେ ଭାରତୀୟ ଦଳ ସୁପର 8ରେ ପହଞ୍ଚିଥିଲା। ତେବେ ଆୟର୍ଲାଣ୍ଡ ଏବଂ ପାକିସ୍ତାନ ବିପକ୍ଷ ପୂର୍ବ ମ୍ୟାଚ୍ରେ ସୂର୍ଯ୍ୟ ଭଲ ପ୍ରଦର୍ଶନ କରିପାରିନଥିଲେ।